ଯେଉଁ ଅଙ୍ଗନୱାଡ଼ି ୱାର୍କର ମାନଙ୍କର ହେଲ୍ପର ପୋଷ୍ଟିଂ ହୋଇଛି ସେମାନଙ୍କର ଆଧାର ଭେରିଫାଏ ସହିତ କିପରି KYC କମ୍ପ୍ଲିଟ୍ କରିବା ଆସନ୍ତୁ ଏଇ ଛୋଟ ଭିଡ଼ିଓଟିରେ ଡିଟେଲ୍ସ ଜାଣିବା। ପ୍ରଥମେ ମୋରକୁ ଯାଇ ଅପଡେଟ୍ AWC ପ୍ରୋଫାଇଲକୁ ଯିବା। ତାପରେ ଆସିବ କମ୍ପ୍ଲିଟ୍ KYC ଉପରେ ଦେଖିବ ବ୍ଲାକ୍ କଲର୍ ଅଛି। ତାପରେ ଯେଉଁ ରାଇଟ୍ ସାଇଡ଼୍ରେ ତିନୋଟି ବିନ୍ଦୁ ଉପରେ କ୍ଲିକ୍ କରିବା। ଆଧାର ନମ୍ବର ପକାଇବା। ତା ଡେଟ୍ ଅଫ୍ ବାର୍ଥ ପକାଇବା। ତାପରେ ତାଙ୍କର ଇୟର୍ ଅଫ୍ ଏକ୍ସପିରିଏନ୍ସ ପକାଇବା। କ୍ୱାଲିଫିକେସନ୍ ପକାଇବା। ତାପରେ ତାଙ୍କୁ ସବମିଟ୍ କରିବା। ସବମିଟ୍ କଲେ ଯାହା ଆଧାର ଅପଡ଼େଟ୍ ହେଇଯିବ। ହେଲା ପରେ ନେକ୍ସଟ ଷ୍ଟେପ୍ ତାଙ୍କର KYC କରିବା। ପୁଣି ଯିବା ସେଇ ଅଙ୍ଗନୱାଡ଼ି ହେଲ୍ପର ପ୍ରୋଫାଇଲ୍ ଯିବା। କମ୍ପ୍ଲିଟ୍ KYC ପରେ ଗ୍ରୀନ୍ କଲର୍ ଆସିବ ମାରିବା। ତାପରେ କମ୍ପ୍ଲିଟ୍ KYC ମାରିଲା ପରେ ଆଧାର ନମ୍ବର ମାରିବା। ତାପରେ କ୍ୟାପଚର ଲକ୍ ଡାଉନ୍ ବାଁ ସାଇଡ଼୍ରେ ଯେଟା ଅଛି ସେଇଟା ମାରିବା। ତାପରେ ନେକ୍ସଟ ଅପସନ୍ ମାରିବା। ତାପରେ OTP ଆସିବ, OTP ଦେବା, କଣ୍ଟିନ୍ୟୁ କରିବା। ତାପରେ ଏଲାଉ କରିବା। ତାପରେ ଗो ଟୁ ମାଇ ପ୍ରୋଫାଇଲ୍ ଯିବା। ତାପରେ କମ୍ପ୍ଲିଟ୍ KYC ହେଇଯିବ। ତାପରେ କମ୍ପ୍ଲିଟ୍ KYC ହେଇଯିବ। ଏହିପରି ଭାବରେ KYC କମ୍ପ୍ଲିଟ୍ ହେଇଯିବ। ଆଧାର କମ୍ପ୍ଲିଟ୍ ସହିତ KYC କମ୍ପ୍ଲିଟ୍ ହେଇଯିବ।